ଆପଣ ଭାବୁଥିବେ ଏସବୁ କ'ଣ, ଆଉ ଲୋକେ ଏସବୁ କ'ଣ ବହି ନେଇ ପଳାଉଛନ୍ତି। କ'ଣ କହିଲେ? ହଁ, ପୁରା ପରଫେକ୍ଟ କଥାଟାକୁ ଧରିଛନ୍ତି ଆଜ୍ଞା। ଏସବୁ ହେଉଛି ଅଣ୍ଡା, ମାନେ କୁକୁଡ଼ା ଅଣ୍ଡା। ଯିଏ ଯେମିତି ପାରିଲା ବହି ନେଇ ପଳାଉଛି। କିଏ ପେଟି ସହ ନେଇ ପଳାଉଛି, ତ ପୁଣି କେହି ଘରୁ ଅଖା ଆଣି ବହି ନେଇ ପଳାଉଛନ୍ତି। ଅଣ୍ଡା ବୋହିବାରେ ଆଉ ଫୁର୍ସତ ନାହିଁ ଆଜ୍ଞା। ଫୁର୍ସତ କାହିଁ ଦେବେ ଆଜ୍ଞା, ଅଣ୍ଡା ମାଗଣାରେ ମିଳୁଛି ପରା। ଆଉ ଲୋକେ ଏଠି ମାଗଣାରେ ରାଳ ପିଇ ଯାଉଛନ୍ତି, ଆଉ ଏ ତ ପୁଣି 6 ଟଙ୍କିଆ ଅଣ୍ଡା ଆଜ୍ଞା। ଆଉ ଏଭଳି ଆଶ୍ଚର୍ଯ୍ୟ କଲାଭଳି କଥା ଆଜ୍ଞା, ଆଉ ସେଇ ତ ଗୋଟିଏ ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲା, ମାନେ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। କଥାଟା ହେଉଛି ଟ୍ରକ୍ ଉପରେ ଲଦା ହୋଇଛି ଶହ ଶହ ଅଣ୍ଡା ପେଟି, କିନ୍ତୁ ଏ ଲୋକଙ୍କର ଭାଗ୍ୟ ଏତେ ଭଲ ଯେ ଟ୍ରକ୍ଟି ପୁରା ଭାରସାମ୍ୟ ହରାଇ ରାସ୍ତା ଉପରେ ଲେଉଟି ପଡ଼ିଲା। ଆଉ ଟ୍ରକ୍ ଲେଉଟିଲା ପରେ ମିଠାରେ ଯେମିତି ଜନ୍ତା ଲାଗନ୍ତିନି, ଠିକ୍ ସେମିତି ଟ୍ରକ୍ରେ ପୁରା ଲୋକମାନେ ଜମାଟ ବାନ୍ଧିଛନ୍ତି। ରାସ୍ତାରେ ଯାଉଥିବା ଲୋକ ଗାଡ଼ି ରଖି ଅଣ୍ଡା ପେଟି ନେଇ ଦୌଡ଼ୁଛି, ଏ ଦେଖୁନାହାନ୍ତି କେମିତି ଅଣ୍ଡା ପେଟି ନେଇ ଦୌଡ଼ୁଛି। ହେଲେ ଏଇ ଲୋକଟିକି ଟିକେ ଦେଖୁନ, କେଡ଼େ ମନ ଦୁଃଖରେ ହାତରେ ମାତ୍ର ଗୋଟିଏ ଅଣ୍ଡା ଧରି ଯାଉଛି, ଆ ଭାଗ୍ୟରେ ମାତ୍ର ଗୋଟିଏ ଅଣ୍ଡା ପଡ଼ିଛି। ଯା ହଉ, ଗୋଟିଏ ତ ପଡ଼ିଲା, ତାକୁ ନେଇ ଘରେ ପଖାଳ ଭାତକୁ ଟିକେ ଅଣ୍ଡା ଆମ୍ଲେଟ୍ କରି ଆଜି ଖାଇଦେବ। ଆଉ ପାଗଟା ବି ବଢ଼ିଆ ଦେଇଛି ନା। ଆଉ ଯେଉଁମାନେ ଅଣ୍ଡା ନେଲେ, ମାସେ ପର୍ଯ୍ୟନ୍ତ କାହାକୁ ଅଣ୍ଡା କିଣିବାକୁ ପଡ଼ିବ ନାହିଁ, ପୁରା ପେଟି ପେଟି ଅଣ୍ଡା ନେଇ ସାଇତିକି ଘରେ ରଖିଦେଇଥିବେ। ସକାଳୁ ଏଥରକ ଖାଲି ଅଣ୍ଡାକୁ ପଖାଳ ମାଡ଼ ହେବ, ପେଟ ପୁରା ଶାନ୍ତି ରହିବ। ହେଇବା, ଆ ପୋଲିସ ଆସି ପହଞ୍ଚିଗଲାଣି, ଆଉ ଏଥର ଆଉ କେହି ଅଣ୍ଡା ନେଇପାରିବେନି ଆଜ୍ଞା। ଏଥର ଯିଏ ଅଣ୍ଡା ନେବ ସେ ଥାନାରେ ଯାଇ ଚକି ପେଶିବ। ଏ ଦେଖୁନାହାନ୍ତି, ପୋଲିସ ଆସିବା ପରେ ଅଗ୍ନିଶମ ବାହିନୀ ବି ପହଞ୍ଚିଛି ଏବଂ ଦୁହେଁ ମିଶି ରାସ୍ତାରେ ପାଣି ପକାଇ ରାସ୍ତାକୁ ସଫା କରୁଛନ୍ତି। ଆଉ ସଫା ନକଲେ ପରା କାଲି ଏ ରାସ୍ତାରେ ଖାଲି ପଚା ଅଣ୍ଡାର ବାସ୍ନା ମହକିବ, ଆଉ ରାସ୍ତାରେ କେହି ଲୋକଟିଏ ବି ଯାଇପାରିବେନି। ଆଉ ଯାହା ହଉ ଆଜ୍ଞା, ଲୋକେ ଏଠି ମାଗଣାରେ କିଛି ବି ଛାଡ଼ନ୍ତିନି, ସେ ରାଳ ହେଉ କି ଅଣ୍ଡା। ଖଲିକୋଟରୁ ପପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।